ବନ୍ଧୁଗଣ, କହିବାକୁ ଗଲେ ଆଖିର କଳାଦାଗର ସମସ୍ୟା କୌଣସି ବ୍ୟକ୍ତିଙ୍କୁ ମଧ୍ୟ ହୋଇପାରେ। ଡାର୍କ ସର୍କଲ୍ ହେଲେ ଆଖି ତଳେ କଳାଦାଗ ପଡ଼ିଯାଇଥାଏ ଏବଂ ଚେହେରାର ସୁନ୍ଦରତା କମିଯାଇଥାଏ। ଆଖିରେ କଳାଦାଗ ପଡ଼ିବାର ଅନେକ କାରଣ ରହିଅଛି। ଯେପରି ଯେଉଁ ଲୋକମାନେ ଅଳ୍ପ ଶୁଅନ୍ତି ସେମାନଙ୍କର ଏହିସବୁ ସମସ୍ୟା ଦେଖା ଦେଇଥାଏ। ଏହି ପ୍ରକାରର ଅନେକ ଲୋକମାନଙ୍କୁ ଥକାପଣ ଲାଗିବା, ଚିନ୍ତା ଅଧିକ ହେବା, ପୋଷଣର ପୂର୍ଣ୍ଣ ଖାଦ୍ୟ ସେବନ ନ କରିବା ଦ୍ୱାରା ଆଖିରେ କଳାଦାଗ ପଡ଼ିଯାଇଥାଏ। ଆଖିରେ କଳାଦାଗ ହେବାକୁ ଅଣଦେଖା କରନ୍ତୁ ନାହିଁ। ଯଦି ଉଚିତ ସମୟ ମଧ୍ୟରେ ଏହାର ଉପାୟ କରାନଯାଏ ତାହେଲେ ଏହା ବଢ଼ି ବଢ଼ି ଆଖି ତଳେ ଅଧିକ କଳାପଣ ସୃଷ୍ଟି କରେ, ଯେଉଁଥିରୁ ମୁକ୍ତି ପାଇବା ଅନେକ କଷ୍ଟକର ହୋଇପାରେ। ତେବେ ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଯେ ଆଖିର କଳାଦାଗରୁ ମୁକ୍ତି ପାଇବା ପାଇଁ କିଛି ପ୍ରାକୃତିକ ଉପାୟ। ଏହି ଉପାୟ ଦ୍ୱାରା ଆଖିର କଳାଦାଗ କମିଯାଇଥାଏ ଏବଂ କିଛି ସମୟ ମଧ୍ୟରେ ଆପଣଙ୍କୁ ଏଥିରୁ ମୁକ୍ତି ମଧ୍ୟ ମିଳିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, କଳାଦାଗ ଦୂର କରିବାର ଉପାୟ। ଡାର୍କ ସର୍କଲ୍ ବା କଳାଦାଗକୁ ଦୂର କରିବା ପାଇଁ ଏହି ପ୍ୟାକ୍କୁ ଆଖିର ତଳ ଭାଗରେ ନିଶ୍ଚୟ ଲଗାନ୍ତୁ। ଏହାକୁ ଲଗାଇବା ଦ୍ୱାରା କଳାଦାଗ କମିଯାଇଥାଏ। ଆପଣ 2 ଚାମଚ ହଳଦୀ ପାଉଡ଼ରରେ 1 ଚାମଚ ଦହି ଏବଂ କିଛି ଲେମ୍ବୁ ରସ ମିଶାଇ ଏହାର ଏକ ମିଶ୍ରଣ ପ୍ରସ୍ତୁତ କରି ନିଅନ୍ତୁ। ତାପରେ ଏହାକୁ ନିଜର ଆଖି ତଳେ ଲଗାଇ ଦିଅନ୍ତୁ। ଏହି ମିଶ୍ରଣକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ନିଜ ଚେହେରାରେ ଲଗାନ୍ତୁ। ଯେବେ ଏହା ଶୁଖିଯିବ ସେତେବେଳେ ପାଣି ସାହାଯ୍ୟରେ ଏହାକୁ ସଫା କରିନିଅନ୍ତୁ। ଏହି ପ୍ୟାକ୍ ଲଗାଇବା ଦ୍ୱାରା କଳାଦାଗ ଦୂର ହୋଇଯାଇଥାଏ। ଏହି ପ୍ୟାକ୍ ସପ୍ତାହରେ 2 ଥର ନିଶ୍ଚୟ ବ୍ୟବହାର କରନ୍ତୁ, ନିଶ୍ଚୟ ଫଳପ୍ରଦ ମିଳିବ। କମଳା ରସ ମଧ୍ୟ ଆଖିର କଳାଦାଗ ଦୂର କରିବା ପାଇଁ ସହାୟକ ହୋଇଥାଏ। କଳାଦାଗ ହେବା ଦ୍ୱାରା ଆପଣ କମଳା ରସ କାଢ଼ି ନିଅନ୍ତୁ ଏବଂ ଏହାକୁ ତୁଳା ବା ଏକ କପଡ଼ା ସାହାଯ୍ୟରେ କଳାଦାଗ ସ୍ଥାନରେ ଲଗାନ୍ତୁ ଓ ଶୁଖିବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। ଏହା ଶୁଖିଗଲା ପରେ ଏହାକୁ ପାଣିରେ ସଫା କରିନିଅନ୍ତୁ। ସପ୍ତାହରେ ଏହି ଉପାୟ 2ରୁ 3 ଥର କରନ୍ତୁ, ନିଶ୍ଚୟ ଫଳପ୍ରଦ ପାଇବେ। ଟମାଟୋ ପେଷି ଏହାର ରସ ବାହାର କରିନିଅନ୍ତୁ। ଏହି ରସକୁ କଳାଦାଗ ସ୍ଥାନରେ ଲଗାନ୍ତୁ। 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଶୁଖିବା ପାଇଁ ଦିଅନ୍ତୁ। ଏହାପରେ ଏହାକୁ ଅଳ୍ପ ଥଣ୍ଡା ପାଣିରେ ସଫା କରି ନିଅନ୍ତୁ। ଦେଖିବେ ଆପଣଙ୍କର ଆଖିର କଳାଦାଗ ଖୁବ୍ ଶୀଘ୍ର ଉଭେଇଯିବ। ଭିଟାମିନ୍ ଇ ଏହି ଆଖିର କଳାଦାଗକୁ ଦୂର କରିବାରେ ସହାୟକ ହୋଇଥାଏ। ବାଦାମ ତେଲରେ ଭିଟାମିନ୍ ଇ ପ୍ରଚୁର ପରିମାଣରେ ରହିଥାଏ। ଆପଣ ଚାହିଁଲେ ବାଦାମ ତେଲ ଆଖିର କଳାଦାଗ ସ୍ଥାନରେ ଲଗାଇ ପାରିବେ। ରାତିରେ ଶୋଇବା ପୂର୍ବରୁ ନିଜର ମୁହଁକୁ ଭଲ ଭାବରେ ଧୋଇ ନିଅନ୍ତୁ। ଏହାପରେ ତୁଳା ସାହାଯ୍ୟରେ ବାଦାମ ତେଲକୁ ନିଜର ଆଖିର ତଳ ଭାଗରେ ଲଗାନ୍ତୁ। ଏହାକୁ ପ୍ରତ୍ୟେକ ଦିନ ଲଗାଇବା ଦ୍ୱାରା ଆଖିର କଳାଦାଗ ଅତି ସହଜରେ ଦୂର ହୋଇଯାଇଥାଏ। ଚନ୍ଦନ ତ୍ୱଚାକୁ ଥଣ୍ଡା ରଖିଥାଏ। ଏଥିପାଇଁ ଆପଣମାନେ ଚାହିଁଲେ ଏହାର ଉପଯୋଗ ମଧ୍ୟ କରିପାରିବେ। 1 ଚାମଚ ଗୋଲାପ ଜଳ ବା ପାଣି ନେଇ ସେଥିରେ କିଛି ଚନ୍ଦନକୁ ମିଶାଇ ଦିଅନ୍ତୁ ଏବଂ ଏହି ପେଷ୍ଟକୁ କଳାଦାଗ ହୋଇଥିବା ସ୍ଥାନରେ ଲଗାଇ ଦିଅନ୍ତୁ ଏବଂ ତାକୁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ସପ୍ତାହରେ 3 ଥର ଏହିପରି ଚନ୍ଦନର ପ୍ୟାକ୍କୁ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଡାର୍କ ସର୍କଲ୍ ଅତି ସହଜ ଉପାୟରେ ଦୂର ହୋଇଯିବ। ଆଲୋଭେରା ଜେଲ୍ ସାହାଯ୍ୟରେ ମଧ୍ୟ ଆପଣମାନେ ଏହି ସମସ୍ୟାକୁ ଦୂର କରିପାରିବେ। 1 ଆଲୋଭେରା ନେଇ ତା'ର ଜେଲ୍ ବାହାର କରିନିଅନ୍ତୁ ଏବଂ ଏହାକୁ ଆଖିର ତଳ ଭାଗରେ ଲଗାଇ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶୁଖିଯିବା ପରେ ଏହାକୁ ସଫା କରିନିଅନ୍ତୁ। ଆଲୋଭେରା ଜେଲ୍ ଦ୍ୱାରା ଆଖିର ତଳ ଭାଗରେ ଲଗାଇବା ଦ୍ୱାରା କଳାଦାଗ ଖୁବ୍ ସହଜରେ ଏବଂ ଅତି କମ୍ ସମୟରେ ଦୂର ହୋଇଯାଇଥାଏ। ଡାର୍କ ସର୍କଲ୍ ଅଳ୍ପ ନିଦ କାରଣରୁ ମଧ୍ୟ ହୋଇଥାଏ। ଏଥିପାଇଁ ଯେଉଁ ଲୋକମାନେ ଅଳ୍ପ ଶୋଇଥାନ୍ତି ସେମାନଙ୍କୁ ଏହି ଡାର୍କ ସର୍କଲ୍ର ପ୍ରୋବ୍ଲେମ୍ ଅଧିକ ମାତ୍ରାରେ ଦେଖା ଦେଇଥାଏ। ତେଣୁ ଯେଉଁମାନେ ଏହିସବୁ ଚିନ୍ତାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଅତି କମ୍ରେ 8 ଘଣ୍ଟା ଶୋଇବା ଆବଶ୍ୟକ। 8 ଘଣ୍ଟା ଶୋଇବା ଦ୍ୱାରା ଆଖିର କଳାଦାଗ କେବେ ବି ହୋଇନଥାଏ। ତେବେ ଏହା ଥିଲା କିଛି ଉପାୟ ଯାହାଦ୍ୱାରା ଆପଣମାନେ ଆପଣଙ୍କର ଡାର୍କ ସର୍କଲ୍ ବା ଆଖି ତଳେ ପଡ଼ୁଥିବା କଳା ରଙ୍ଗକୁ
ଅତି ସହଜ ଏବଂ ପ୍ରାକୃତିକ ଉପାୟରେ ବହୁତ ଶୀଘ୍ର ଦୂର କରିପାରିବେ। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।